ହ୍ୟାଲୋ ହ୍ୟାଲୋ। ଆଜ୍ଞା, ଇଏ ଗଣପତି ରିଏଲ ଏଷ୍ଟେଟରୁ ତ୍ରିପାଠୀ ଆଜ୍ଞା କହୁଛନ୍ତି? ଆଜ୍ଞା ହଁ, ନମସ୍କାର ଆଜ୍ଞା। ନମସ୍କାର। ଇଏ ଗୋଟେ କାମ ଥିଲା ଆଜ୍ଞା, ଗୋଟେ ଫ୍ଲାଟ ଗୋଟେ ଲୋଡ଼ା ଥିଲା ଆଜ୍ଞା, 3 BHK ର ହେଇପାରିବ? ଫ୍ଲାଟ ଆଜ୍ଞା, 3 BHK ର ହଁ। କେତେ ଟଙ୍କା ଭିତରେ? ଇଏ ଗୋଟେ 15-20 ଲକ୍ଷ ଭିତରେ ଆଜ୍ଞା। 15-20 ଲକ୍ଷ ଭିତରେ 3 BHK ର? ମିଳିଯିବ ମିଳିଯିବ। ହେଲେ କୋଉଠି ଦରକାର? ଯୋଉଠି ହେଲେ ହବ ଆଜ୍ଞା, ସେମିତି କିଛି ନାହିଁ ଯେ, ଶସ୍ତାରେ ଲୋଡ଼ା 10 ରେ ମିଶା ହେଲେ କିଛି ବାଧା ନାହିଁ। ଶସ୍ତାରେ ଲୋଡ଼ା ଯୋଉଠି ହେଲେ ମିଶା ଚଳିବ ତ? ହଁ ହଁ ଆଜ୍ଞା, ଓଡ଼ିଶା ବାହାରେ ହେଲେ ମିଶା ଚଳିବ? ହଁ ହବ ଆଜ୍ଞା। ହଁ ହେଲେ ନୋଟ୍ କର, ନୋଟ୍ ଟିକେ ଆଜ୍ଞା। ଲେଖ ଖଲିଫା ଟାୱାର। ଖଲିଫା ଟାୱାର ଟାୱାର ଆଜ୍ଞା ହେଲା। ଫ୍ଲାଟ ନମ୍ବର 386K। ଫ୍ଲାଟ ନମ୍ବର ହେଲା। ଆଉ ହମାସ କଲୋନୀ କଲୋନୀ ହମାସ ଚୌକ। ହମାସ ଚୌକ ଗାଜାପଟି। ଗାଜାପଟି ପାଲେଷ୍ଟାଇନ।